ସାର୍ ଆମର ସମସ୍ୟା ସେଟା ରାସ୍ତା ଗୁଡ଼ାକ ଯେ ସର୍ଟ ରାସ୍ତା ଥିଲା ସେ ସର୍ଟ ରାସ୍ତା ଏବେ ଦେଖୁଛି ସାର୍ ଆମ ଘର ଦ୍ୱାର ମାନେ ଯେନ୍ଟା ଭାଙ୍ଗିକିରି ସାର୍ ସେଟା ଦେଇଥିଲୁ ଗାଁ ଉନ୍ନତି ହେବାର ଲାଗି କି ରୋଡ଼ ରାସ୍ତା ଭଲ ହେବାର ଲାଗି ସେଟା ଏବେ ପାରେ ହେଇପାରିଲା ନାହିଁ ସାର୍ ଯେତେ କାମ ହେଇଥିଲା ସାର୍ ସେତେ ଏଖାନ ଅଛି ଅଧା କାମ ହେଇଛି ଅଧା ମଝିରୁ ଗାଁରୁ କାମଟା ଅଟକି ଯାଇଛି ସାର୍ ଆର ପୁରା ଅବସ୍ଥା ସେ ପୁରା ଅଛି ଟ୍ରାଫିକ୍ ଜାମ୍ ହେଉଛି ସାର୍ ଛୁଆ ପିଲାମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି ରୋଡ଼ ରାସ୍ତାରେ ବହୁତ ଅସୁବିଧା ହେଉଛି ପୁରୁଣା ଲାଇଟ୍ ଖମା ମାନେ ଯେନ୍ଟା ଥିଲା ସାର୍ ପାତ୍ରା ରୋଡ଼ରେ ସେ ଲାଇଟ୍ ଖମା ଗୁଡ଼ାକ ସବୁ ଅଛି ଏବେ ତକ ସେ ଖମ୍ବା ଗୋଟେ ବି ସାର୍ ଉଠାବାର ତକ ନେଇନ ଗୋଟେ ବି ନେଇ ଉଠାବାର ସେଟା ସମସ୍ୟା ସେଟା ବହୁତ ଅଛି ଲାଇଟ୍ ଲାଗି ସାର୍ ଖମ୍ବା ମାନଙ୍କର ଲାଗି ସାର୍ ରୋଡ଼ ଟିକେ ଚଗଡ଼ା ହେବା ସାର୍ ଆଉ ଟ୍ରାଫିକ୍ ଟିକେ ହଠାତ୍ ପଳେଇଯିବେ ସାର୍ ଆଉ ଆକ୍ସିଡେଣ୍ଟଟା ଟିକେ ନେଇ ହେଇନି ସାର୍ ଲୋକ ଟ୍ରାଫିକ୍ ଜମ୍ ନେଇ ହୁଏ ସେଟା ସେଥିର୍ଲାଗି ସାର୍ ବହୁତ ଦୁଇ ତିନିବାରଟା ସାର୍କୁ କହିକରି ଏଇଟା ଅନୁଭବ କରିକିରି ସବୁ କରି ଦେଖିଲେ ସାର୍ ଏବେ ତକ ହେଉନି ସେ କାମଟା ସାର୍ କିଛି ଲାଭ ମିଳିନି ସେଟା ପରେ ସେ କାମ ହେଲେ ତ ସାର୍ ସେଟା ଲାଭ ପାଇବୁ ଆମେ ଆମକୁ ଲାଭଟା ତ କିଛି ମିଳିନି ଆମେ ଘର ଦ୍ୱାର କୁଡ଼ା ଭାଙ୍ଗିକିରି ବି ଏତେ ସବୁ କିଛି ପରିସ୍ଥିତି ଖରାପ କରିକିରି ବି ନେଇ କରିଦେଲୁ ଜମିନ ଦେଇକିରି ଏବେ ତ ସେନ ଉନ୍ନତି ମିଳିନି ସାର୍ ସାର୍ ରାସ୍ତା ତ ପୁରା ଖରାପ ଅଛି ସାର୍ ଯେମିତି ଥିଲା ପାତଲା ରାସ୍ତା ସାର୍ ସେମିତି ଅଛି ଏବେ ବି ହଁ ସାର୍ କାଦ ହେଇଛି ରାସ୍ତା ଗୁଡ଼ାକ ସବୁ କାଦ ହେଇଛି ପାଣି ନଳାଟା ଅଛି ସବୁ ଯେତେ କେଚଡ଼ା ମାନେ ଅଛି ଫେର ଆପଣଙ୍କର ଯେ ବର୍ତ୍ତମାନ ଭଣା ଧୋଇଛ ସାର୍ ଫିକି ଦେଉଛ ସେ ମଲା ଗୁଡ଼ାକ ବି ସବୁ ଅଛି ଆଗେ ସରକାର ଅନୁଦାନ ଦେଲେ ଯେ 18 ଲକ୍ଷ ଟଙ୍କା 18-20 ଲକ୍ଷ ଟଙ୍କା ଅନୁଦାନ ଦେଲେ ଆଉ 50% କାମ ହେଇଛି ଆଉ ଯେନ୍ 50% ବସିଛି ସେଟା ଏବେ ବି ଅଧା ଅଧୁରା ହେଇକିରି ଅଛି ଆଉ ସିହ୍ନିର 33ଟା ପରିବାର ସ୍ୱଇଚ୍ଛାରେ ନିଜ ରାସ୍ତା ସଂକୀର୍ଣ୍ଣ ଥିବାରୁ ସେମାନେ ନିଜ ଘର ସାଇଡ଼୍ କଲେ କି ବାଡ଼ା ସିଫ୍ଟ କଲା ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛେ ତାଙ୍କର ଆଉ ଇଲେକ୍ଟ୍ରିକ୍ ପୋଲ୍ ବି ଏବେ ମଝିରେ ରହିଯାଇଛି ତାକୁ ବି ଇଲେକ୍ଟ୍ରିକ୍ ବାଲେ ବି ନେଇ ସିଫ୍ଟ କରବା ସେଥିପାଇଁ ବହୁତ ଅସୁବିଧା ହେଉଛି ରାସ୍ତା ଆଉ ଯେନ୍ ଅଧା ରହିଯାଇଛି ସେଟା କାଦୁଅରେ ଆଉ ପାଣି ଜମା ହେଇଯାଉଛି ଏତିକି ଟଙ୍କା ଖର୍ଚ୍ଚ କଲେ ବି କିଛି ଆମର ସିହ୍ନି ଗାଁ ବାଲେ କିଛି ଉପକୃତ ନ ହେଇପାରିଲ ଏବେକା ପାଣି ଜମି ଯାଉଛି ମଶା ମାସି ଏଇଟା ବଢ଼ି ଯାଉଛନ୍ ପାଣି ଜମି ଜମିବା ଫଳରେ ଆଉ ଲୋକ ରୋଗ ବେମାରରେ ପଡ଼ୁଛନ୍ ଏଇଟା ସରକାରୀ ଅଧିକାରୀଙ୍କର ଅବହେଳା ଯୋଗୁଁ ଏ କାମଟା ପୂର୍ଣ୍ଣ ନ ହେଇପାରିଲା ରୁହନ୍ତୁ ଟିକେ ଟିକେ ରୁହନ୍ତୁ ନାଇଁ ସେଇଟା ଶୁଣନ୍ତୁ ତା ପାଇଁ ବାଇକ୍ଟା କ'ଣ ନେବେ ଆସି ନାଇଁ ଆମେ କିଛି ବାଇକ୍ ନେବୁନି ତାପରେ ଆମେ ଏଷ୍ଟିମେଟ୍ ଦେଇଛୁ ହେଲା ଏଷ୍ଟିମେଟ୍ ଦେଇଛୁ ଏଷ୍ଟିମେଟ୍ ସେମାନେ ଡିପୋଜିଟ୍ କଲେ କାମ କରିବୁ